ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ମନ୍ଦିରରୁ। ସାଙ୍ଗରେ ଅଛନ୍ତି ବୋଉ ଆଉ ଡୁଡୁ। ଯେହେତୁ ମୁଁ ଡୁଡୁ ପାଇଁ ପୂଜା ରଖୁଛି, ଓଷା କରୁଛି, ସାଙ୍ଗରେ ତାକୁ ବି ନେଇକି ଆସିଛି। ତ ଏଠି ଆମେ ଆସି କିଛି ସମୟ ଅପେକ୍ଷା କଲା ପରେ ଆସିକି ପହଞ୍ଚିଗଲେ ନନା। ତାଙ୍କୁ ଆମେ କ୍ଷୀର ଆଉ ଭୋଗ ଦେଇସାରିଲା ପରେ ନନା ତାଙ୍କର ପୂଜା ଆରମ୍ଭ କରିଦେଲେ। ଡୁଡୁ ତା ଭିତରେ ଆସି ମୋତେ କହୁଛି, ମାମା ମୋତେ ଆଜି ଗୋଟେ ପଇଡ଼ ପିଇକି ଘରକୁ ନେବୁ। ବୋଲେ ଠିକ୍ ଅଛି, ତୋତେ କହିଛି ମାନେ ଦେବି, ତ ଟିକେ ଧୈର୍ଯ୍ୟ ଧରିକି ବସ୍, ପୂଜା ସରୁ, ଘରକୁ ଗଲାବେଳେ ତୋତେ ଦିଆହେବ। ତାକୁ ଏଠି ଆଣିକି ଦାଦାଙ୍କ ଦୋକାନରେ ଗୋଟେ ପଇଡ଼ ପିଇଦେଲି। ପଇଡ଼ ପିଇକି ସିଏ ବି ଖୁସି, ପଇଡ଼ ଦେଇକି ଆମେ ବି ଖୁସି। କାହିଁକି ନହେଲେ ସେଠି ସେ ଯେଉଁ ପୋଲ ଉପରେ ଗଡ଼ିଥାନ୍ତା, ତାର ସେ ଡ୍ରାମା କିଏ ଦେଖିଥାନ୍ତା। ଆସି ଘରେ କିଛି ସମୟ ରେଷ୍ଟ ନେଲା ପରେ ବାହାରି ଯାଇଥିଲି ମାର୍କେଟ। ସେଠୁ କିଛି ଫଳ ନେଇକି ପହଞ୍ଚିଗଲି ଯାଇକି ହସ୍ପିଟାଲରେ। ଯେହେତୁ ଏଠି ଜେଜେ ଆଡ଼ମିସନ୍ ହେଇକି ଅଛନ୍ତି କାଲିଠୁ, ତାଙ୍କୁ ଟିକେ ଦେଖା କଲି। ଯେହେତୁ ଆମେ ତାଙ୍କର 9 ଜଣ ଟୋଟାଲ ନାତି ନାତୁଣୀ, ସେ କହିଲେ ମୋତେ ଟିକେ ଭିଡ଼ିଓ କଲ୍ କରିକି ସମସ୍ତଙ୍କୁ ଦେଖା। ସମସ୍ତଙ୍କୁ ଦେଖାଇଲା ପରେ ସେ ପୁରା ଏଠି ବସିକି କାନ୍ଦିଲେ, ତାଙ୍କ ମନ ଦୁଃଖ ହେଇଗଲା। ଆଉ ମୁଁ ସେଠି କିଛି ସମୟ ରହିକି ପଳେଇ ଆସିଲି ଘରକୁ। ଯେହେତୁ ଆଜି ମୋର ଓଷା ଥିଲା, ଗୋଟେ କୋଲ୍ଡ ଡ୍ରିଙ୍କ୍ସ ପିଇକି ମୁଁ ମୋର ଦିନଟିକି ଆଜି ଶେଷ କଲି।